ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି ଯଶପ୍ରୀତ ବୁମ୍ରା। ଟିମ୍ ଇଣ୍ଡିଆର ଜଣେ ପୂର୍ବତନ କ୍ରିକେଟର ଏନେଇ ଦାବି କରିଛନ୍ତି। ସେ ଏହାର କାରଣ ମଧ୍ୟ ଦେଇଛନ୍ତି। ଲର୍ଡସ ଟେଷ୍ଟ ମ୍ୟାଚରେ 7 ୱିକେଟ ନେଇଥିବା ଭାରତୀୟ ଦଳର ଏହି ଦ୍ରୁତ ବୋଲର ମାଞ୍ଚେଷ୍ଟର ଟେଷ୍ଟ ମ୍ୟାଚରେ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛନ୍ତି। ଏହି ଟେଷ୍ଟ ମ୍ୟାଚରେ ପ୍ରଥମ ଇନିଂସରେ ଯଶପ୍ରୀତ ବୁମ୍ରା ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ କେବଳ ଗୋଟିଏ ୱିକେଟ ଅକ୍ତିଆର କରିଛନ୍ତି। ସେ ନିଜ ଲକ୍ଷ୍ୟ ପାଇଁ ଚେଷ୍ଟା କରୁଥିବା ନଜର ଆସିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ସେ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉନଥିଲେ। ଯାହା କାରଣରୁ ସେ ପୂର୍ଣ୍ଣ ଗତିରେ ବୋଲିଂ କରିପାରୁନାହାନ୍ତି ବୋଲି ପୂର୍ବତନ କ୍ରିକେଟର ମହମ୍ମଦ କୈଫ କହିଛନ୍ତି। ମହମ୍ମଦ କୈଫ ଦାବି କରିଛନ୍ତି ଯେ ଯଶପ୍ରୀତ ବୁମ୍ରାଙ୍କ ବିଷୟରେ ସେ କହିଛନ୍ତି ଯେ ବୁମ୍ରା ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି। ସେ କହିଛନ୍ତି ଯେ ଆଘାତ ଯୋଗୁଁ ବୁମ୍ରା ଏବେ ଠିକ୍ ଭାବେ ଖେଳିପାରୁନାହାନ୍ତି। ବୁମ୍ରା ଜଣେ ସ୍ୱାଭିମାନୀ ବ୍ୟକ୍ତି। ଯଦି ସେ ଅନୁଭବ କରନ୍ତି ଯେ ସେ ନିଜର ଶତ ପ୍ରତିଶତ ଦେଇପାରୁନାହାନ୍ତି ଏବଂ ଦେଶ ପାଇଁ ମ୍ୟାଚ୍ ଜିତି ପାରିବେ ନାହିଁ, ତେବେ ସେ ନିଜ ଖେଳିବାକୁ ମନା କରିଦେବେ ବୋଲି ମୁଁ ଭାବୁଛି।